ବାହାନଗା ଟ୍ରେନ୍ ଟ୍ରାଜେଡି ରହିଥିଲା, ସେଥିରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଅରୁଣ କୁମାର ମହନ୍ତ ଯିଏ ରହିଥିଲେ ସିନିୟର ସେକ୍ସନାଲ ସେକ୍ସନାଲ ଇଞ୍ଜିନିୟର ରହିଥିଲେ, ଏମ୍ଡି ଅମୀର ଖାନ ଯିଏ ସେକ୍ସନ ଇଞ୍ଜିନିୟର ରହିଥିଲେ, ପପୁ କୁମାର ଯିଏ ଟେକ୍ନିସିଆନ ରହିଥିଲେ, ଏହି ତିନି ଜଣଙ୍କୁ ବର୍ତ୍ତମାନ ସିବିଆଇ ଦ୍ୱାରା ସେମାନେ ଏଇଭଳି ଗିରଫ ହୋଇଥିଲେ। ବର୍ତ୍ତମାନ ସିବିଆଇ ଅଫିସରୁ ସେମାନଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ଯୋଉ ରହିଛି କୋର୍ଟକୁ ନିଆଯାଉଛି, ସିବିଆଇ କୋର୍ଟକୁ ନିଆଯାଉଛି ଏବଂ ସିବିଆଇ କୋର୍ଟରୁ ବର୍ତ୍ତମାନ ସେମାନେ ସିବିଆଇ ଅଫିସରୁ ବର୍ତ୍ତମାନ ଯିବେ ହସ୍ପିଟାଲକୁ। ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଗଲା ପରେ ସେମାନଙ୍କୁ ସିବିଆଇ କୋର୍ଟକୁ ବର୍ତ୍ତମାନ ଫରୱାର୍ଡ କରି ଦିଆଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ଘଟଣା ସାମ୍ନାକୁ ଆସିଛି, ଯୋଉ ବାହାନଗା ଟ୍ରେନ୍ ଟ୍ରାଜେଡିର ଘଟଣା ସାମ୍ନାକୁ ଆସିଛି, ନିହାତି ଭାବରେ ଯୋଉ ରହିଥିଲେ ଅନେକ ଲୋକଙ୍କର ବର୍ତ୍ତମାନ ପରିଚୟ ମଧ୍ୟ ମିଳିପାରିନାହିଁ। ଏବଂ ବର୍ତ୍ତମାନ ସିବିଆଇକୁ ଯେତେବେଳେ ହସ୍ତାନ୍ତର କରାଯାଇଥିଲା ସେଦିନ ହିଁ ଯଦି କହିବା ଯୋଉଦିନ ସିବିଆଇ ଯେତେବେଳେ ଇନକ୍ୱାରି ହାତକୁ ନେଇଥିଲା ସେଦିନ ଠାରୁ ସିବିଆଇ ଜୋରସୋରରେ ଲାଗିଥିଲା। ଏବଂ ବର୍ତ୍ତମାନ ଯଦି କହିବା ତିନି ଜଣଙ୍କୁ ପପୁ କୁମାର ଏମ୍ଏସ୍ବି ଅମୀର ଖାନ ଅରୁଣ କୁମାର ମହନ୍ତ ଏହି ତିନି ଜଣଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଗାଡ଼ିରେ ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ସିଧାସଳଖ ଭାବରେ ସିବିଆଇ ଅଫିସରୁ ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରି ଦିଆଯାଇଛି, ସିବିଆଇ କୋର୍ଟକୁ ଫରୱାର୍ଡ କରି ଦିଆଯାଇଛି। ଯୋଉ ତିନି ଜଣଙ୍କୁ ବର୍ତ୍ତମାନ ସେମାନେ ସିବିଆଇ ଏଠି କିଛି ସେମାନଙ୍କୁ ପଚରା ଉଚରା ମଧ୍ୟ କରିଯିବାର ଯାହା ସୂଚନା ମିଳିଛି। କୌଣସି ବି ଯୋଉ ତିନି ଜଣ ରହିଥିଲେ ତିନି ଜଣଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କୌଣସି ସିବିଆଇର ଅଫିସର ମଧ୍ୟ କେହି ବି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଏଠାରେ ଯାହା ବର୍ତ୍ତମାନ ଯାହା କେବଳ ସୂଚନା ଆସିଛି ସେହି ସୂଚନା ମୁତାବକ ଯଦି ଆମେ କହିବା, ଏହି ତିନି ଜଣଙ୍କୁ ପଚରା ସିବିଆଇ ଗିରଫ କରିଛି। ସିବିଆଇ ଗିରଫ ପରେ ଏମାନଙ୍କୁ କିଛି ତଥ୍ୟ ଯାହା ରହିଛି, କିଭଳି ଭାବରେ ସେଦିନ ଟ୍ରେନ୍ ଟ୍ରାଜେଡି ଘଟଣା ଘଟିଥିଲା, କାହିଁକି ଘଟିଥିଲା, କେମିତି ଘଟିଥିଲା, କୋଉ କାରଣ ରହିଥିଲା, ସେମାନେ କେତେ ଘଣ୍ଟା ପୂର୍ବରୁ ଜାଣିଥିଲେ, କେତେ ଘଣ୍ଟା ପୂର୍ବରୁ ଜାଣିନଥିଲେ, ଏସବୁ ଜିନିଷ କି ଜାଣିଶୁଣି ଏସବୁ ଜିନିଷ ଏସବୁ ଜିନିଷରେ ବର୍ତ୍ତମାନ ସିବିଆଇ ଯୋଉ ରହିଛି ଜେରାକୁ ଜୋରଦାର କରିଥିଲା। ଯେତେବେଳେ ଜେରା କରାଯାଇଥିଲା ଅନେକ ଲୋକଙ୍କୁ ଜେରା କରାଯାଇଥିଲା, କିନ୍ତୁ ଏହି ତିନି ଜଣଙ୍କୁ ସିବିଆଇ ଗିରଫ କରିଥିଲା। ସିବିଆଇ ଗିରଫ କରିକି ଏମାନଙ୍କୁ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ କରିଛି। ଯୋଉ କୋର୍ଟକୁ ଯିବା ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯୋଉ ରହିଛି କ୍ୟାପିଟାଲ ହସ୍ପିଟାଲରେ ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ବାହାନଗା ଟ୍ରେନ୍ ଟ୍ରାଜେଡି ରହିଥିଲା, ଯୋଉ ଦୁର୍ଘଟଣା ରହିଥିଲା, ଯାହାକି ବର୍ତ୍ତମାନ ଲୋମ ଟାଙ୍କୁରା ଘଟଣା ରହିଥିଲା, ଏମାନେ ଏହି ତିନି ଜଣ ଯୋଉ ରହିଛନ୍ତି ପପୁ କୁମାର ଅମୀର ଖାନ ଏବଂ ଯୋଉ ରହିଛନ୍ତି ଅରୁଣ କୁମାର ମହନ୍ତ, ଏହି ତିନି ଜଣଙ୍କୁ ବର୍ତ୍ତମାନ ଯୋଉ ରହିଛି ତିନି ଜଣଙ୍କୁ ମଧ୍ୟ ପୂର୍ବରୁ ଯୋଉ ରହିଛି ଯେବେଠାରୁ ଟ୍ରେନ୍ ଟ୍ରାଜେଡି ଘଟଣା ଘଟିଲା, ଯେବେଠାରୁ ସିବିଆଇକୁ ସବୁ ଜିନିଷ ତନାଘନା କରିବା ପାଇଁ ଯାଞ୍ଚ କରିବା ପାଇଁ ସିବିଆଇକୁ ଯେତେବେଳେ ସବୁ ଜିନିଷର ଦାୟିତ୍ୱ ଦିଆଗଲା, ସେହି ସମୟରେ ହିଁ ସିବିଆଇ ଲାଗିଥିଲା କି କାହିଁକି ଏ ଟ୍ରେନ୍ ଟ୍ରାଜେଡି ହେଲା, ଏତେ ବଡ ଟ୍ରେନ୍ ଟ୍ରାଜେଡି ଘଟଣା ହେଇଗଲା, ଏତେ ବ୍ୟକ୍ତି ମରିଗଲେ, ଅନେକ ମୃତକଙ୍କର ପରିଚୟ ମଧ୍ୟ ମିଳିପାରୁନଥିଲା ଏବଂ କିଛି ଜଣଙ୍କର ମିଳିଲା ପରେ ଆଉ କିଛି ଜଣଙ୍କର ଯୋଉ ରହିଛି ମୃତକଙ୍କର ପରିଚୟ ମିଳିପାରିଲା ନାହିଁ, ଯାହା ଯୋଉମାନଙ୍କର ମିଳିପାରିଲା ନାହିଁ ସେମାନଙ୍କର ଶବଦାହ ବି କରାଯାଇଗଲା, ବିନା ପରିଚୟରେ ସେମାନଙ୍କର ଶବଦାହ ବି କରାଗଲା। ଏସବୁ ଜିନିଷ ଯୋଉ ଘଟିଲା ସମସ୍ତଙ୍କ ଆଖି ସାମ୍ନାରେ ଘଟିଥିଲା। ଆଉ ଏଇ ଯୋଉ ତିନି ଜଣ ରହିଥିଲେ, ଯୋଉ ପପୁ କୁମାର ରହିଥିଲେ ସେ ଟେକ୍ନିସିଆନ ହେଇକି ସେତେବେଳେ କାମ କରୁଥିଲେ ସେ ବାହାରକା ଟ୍ରେନ୍ ଟ୍ରାଜେଡି ସମୟରେ, ଏବଂ ଏମ୍ଡି ଏମ୍ଏସ୍ଡି ଅମୀର ଖାନ ଯିଏ ରହିଥିଲେ ସିଏ ସେଠି ଇଞ୍ଜିନିୟର ଭାବରେ କାମ କରୁଥିଲେ, ଏମାନଙ୍କୁ ବର୍ତ୍ତମାନ ଯୋଉ ରହିଛି ସିବିଆଇ ଗିରଫ କରିଛି। ଗିରଫ ପରେ ଏମାନଙ୍କୁ ବର୍ତ୍ତମାନ ସିବିଆଇ କୋର୍ଟକୁ ଫରୱାର୍ଡ କରାଯାଇଛି ଏବଂ କୋର୍ଟକୁ ଯିବା ପୂର୍ବରୁ ସେମାନଙ୍କର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ ଯୋଉ ରହିଛି ଯୋଉ ପ୍ରାଥମିକ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା ସେମାନଙ୍କର କରାଯିବ। ଏବଂ ଏଇ ତିନି ଜଣଙ୍କ ଯେତେବେଳେ କୋର୍ଟକୁ ସେମାନେ ଫରୱାର୍ଡ ହେଇଛନ୍ତି ସେଠାରେ ଆଉ କଣ ଘଟିଛି, କୋଉ ଜିନିଷ ସେମାନେ ଜାଣିଥିଲେ, କୋଉ ତଥ୍ୟ ସେମାନଙ୍କ ପାଖରେ ଥିଲା, କାହିଁକି ଏଡ଼େ ବଡ ଟ୍ରେନ୍ ଟ୍ରାଜେଡି ହେଲା, ଏବଂ ଯେତେବେଳେ ଏତେ ବଡ ଟ୍ରେନ୍ ଟ୍ରାଜେଡି ହେଲା ଏ ତିନି ଜଣଙ୍କ ଯେତେବେଳେ ଦାୟିତ୍ୱରେ ଏମାନେ ଥିଲେ, କଣ ସେମାନେ କୋଉ ଦାୟିତ୍ୱହୀନତା ସେମାନେ କଲେ, ଏସବୁ ଜିନିଷକୁ ଯେତେବେଳେ ସିବିଆଇ ଜେରା କରୁଥିଲା ସେହି ସମୟରେ ଜେରା କଲାବେଳେ କିଛି ଜିନିଷ ନିହାତି ଭାବରେ ସିବିଆଇ ହାତରେ ଲାଗିଛି, ଯାହାଫଳରେ ସିବିଆଇ ଯେତେ ଜଣଙ୍କୁ ବି ଜେରା କଲା ଏଇ ତିନି ଜଣଙ୍କୁ ତା ଭିତରେ ବର୍ତ୍ତମାନ ଯଦି କହିବା ଏଇ ତିନି ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ତିନି ଜଣଙ୍କୁ ସିବିଆଇ ଅଫିସକୁ ଅଣାଯାଇଥିଲା, ସିବିଆଇ ଅଫିସକୁ ଅଣାଯାଇକି ସିବିଆଇ ଅଫିସରେ ସେମାନଙ୍କୁ କିଛି ସମୟ ରଖା ଦେଇଥିଲା। କିଛି ସମୟ ରଖା ଦିଆଯିବା ଭିତରେ ଅନେକ ଆହୁରି ବି କିଛି
ତଥ୍ୟ ଏବଂ ଆହୁରି କିଛି ଯୋଉ ରହିଛି ଏଇ ଯୋଉ ଘଟଣାର କଣ କଣ ସ୍ଥିତି ରହିଥିଲା, ସେମାନେ କଣ କଣ ଦାୟିତ୍ୱହୀନତା କରିଥିଲେ, ଏ ସବୁ ଜିନିଷକୁ ବି ସିବିଆଇ ପଚାରିଥିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ବର୍ତ୍ତମାନ ଯୋଉ ରହିଛି କୋର୍ଟକୁ ଏମାନଙ୍କୁ ଫରୱାର୍ଡ କରାଯାଇଛି। ତ ନିହାତି ଭାବେ ଆଗାମୀ ଦିନରେ ସମସ୍ତଙ୍କର ନଜର ରହିବ କି ସିବିଆଇ ଆଉ କେତେ ଜୋର ଏଇ ଯୋଉ ରହିଛି ଏଇ ଯୋଉ ଟ୍ରେନ୍ ଟ୍ରାଜେଡି ଘଟଣାରେ ଆଉ କାହାକୁ ପଚରା ଉଚରା କରୁଛି, ଆଉ କିଏ କିଏ ଯେତେବେଳେ ଆଉ କିଏ କିଏ ଦାୟିତ୍ୱରେ ଥିଲେ, କିଏ ପ୍ରକୃତରେ ଏସବୁ ଜିନିଷରେ ଅବହେଳା କରିଛି, ନିଜର କାର୍ଯ୍ୟରେ ଅବହେଳା କରିଛି, ନିଜର କାମରେ ଅବହେଳା କରିଛି, କିଏ ଦାୟିତ୍ୱହୀନତା କରିଛି, ଏସବୁ ଜିନିଷର ଯୋଉ ରହିଛି ପଚରା ଉଚରା ଆହୁରି ଜୋରଦାର ହବ ବୋଲି ଯାହା ସୂଚନା ମିଳୁଛି।